ବରଗଡ଼ ସ୍ଥାନୀୟ ବୟନଶିଳ୍ପ ସମ୍ମିଳନୀ କକ୍ଷଠାରେ ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଶିଶୁ ଓଜନ ଓ ଉଚ୍ଚତା ନିରୀକ୍ଷଣ ତାଲିମ କାର୍ଯ୍ୟ ଆୟୋଜିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ୟୁନିସେଫ ରାଜ୍ୟସ୍ତରୀୟ ପରାମର୍ଶଦାତା ଶ୍ରୀଯୁକ୍ତ ଶ୍ରୁତିରଞ୍ଜନ ସାମନ୍ତରାୟ ଜିଲ୍ଲାର ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସୁପରଭାଇଜର ତଥା ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ୟୁନିସେଫ ରାଜ୍ୟସ୍ତରୀୟ ପରାମର୍ଶଦାତା ଶ୍ରୀ ସାମନ୍ତରାୟ ଶିଶୁର ଅଭିବୃଦ୍ଧି ନିରୀକ୍ଷଣ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ସୁପରଭାଇଜରଙ୍କ ସହିତ ଆଲୋଚନା କରିବା ସହିତ ଶିଶୁ ମା ଗର୍ଭରେ ଥିବାବେଳେ ମାଆକୁ ଉପଯୁକ୍ତ ଖାଦ୍ୟ ଓ ଶିଶୁ ଜନ୍ମ ହେବାର ଏକ ଘଣ୍ଟା ମଧ୍ୟରେ ମା କ୍ଷୀର ଦେବା ପାଇଁ ପରାମର୍ଶ ଦେଇଥିଲେ। ଅଙ୍ଗନବାଡି କର୍ମୀମାନେ ପ୍ରତ୍ୟେକ ମାସର ଏକ ତାରିଖରୁ ସାତ ତାରିଖ ମଧ୍ୟରେ ଶିଶୁର ଓଜନ ମାପ କରି ଶିଶୁର ମାତାପିତାଙ୍କୁ ଜଣାଇବେ ତଥା ବୟସ ଅନୁଯାୟୀ ଓଜନ କିପରି ବଢିବ ସେଥିପାଇଁ ଉପଯୁକ୍ତ ଖାଦ୍ୟ ତାଲିକା ବିଷୟରେ ସେମାନଙ୍କୁ ଅବଗତ କରାଇବେ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସାବିତ୍ରୀ କୁମ୍ରା ଅଭିବ୍ୟକ୍ତ କରିଥିଲେ। ପରିଶେଷରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ କୁମ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।